ପାପିନି। କେମିତି କହିବି ମୋ ପ୍ରେମ କଥା ପାରୁନି ସତେ ଭାବି। କେମିତି କହିବି ମୋ ପ୍ରେମ କଥା ପାରୁନି ସତେ ଭାବି। ହେ ପ୍ରିୟା ଥରେ ହଁ କରିଥାନ୍ତ ଏ ପ୍ରେମିକର ଜୀବନକୁ ଭାବି। ଏ ପ୍ରେମିକର ଜୀବନକୁ ଭାବି। ଭଅଁର ପରି ଧାଇଁ ଆସିଥିଲି ଚୁମ୍ବିବା ପାଇଁ ତୋତେ। ଭଅଁର ପରି ଧାଇଁ ଆସିଥିଲି ଚୁମ୍ବିବା ପାଇଁ ତୋତେ। ତୁ ବି ଫୁଲ ହୋଇ ଧାଇଁ ଆସି ମୁହଁ ଦେଖାଇ ଦେଲୁ ମୋତେ। ମୁହଁ ଦେଖାଇ ଦେଲୁ ମୋତେ। କଅଁଳିଆ ଫୁଲ ଭାବି ବାଛି ନେଲି ଜୀବନ ସାଥୀ। କଅଁଳିଆ ଫୁଲ ଭାବି ବାଛି ନେଲି ଜୀବନ ସାଥୀ। କାହିଁକି କଣ୍ଟା ହୋଇ ଖୁମ୍ପି ଦେଇ ହୋଇଗଲୁ ଦରଦୀ ସାଥୀ। ହୋଇଗଲୁ ଦରଦୀ ସାଥୀ। ଭାବିଥିଲି ତୁମେ କେଡ଼େ ନିରୀହ। ଭାବିଥିଲି ତୁମେ କେଡ଼େ ନିରୀହ। କେତେ ଯେ ସାନ୍ତନାର ନାରୀ। ହେଲେ ଏବେ ଜାଣିଗଲି ପ୍ରକୃତରେ ତମେ ଗୋଟେ ଡାହାଲି। ପ୍ରକୃତରେ ତମେ ଗୋଟେ ଡାହାଲି। ସତରେ ମୁଁ ଭଲ ପାଉଥିଲି କେବଳ ତୁମକୁ ହିଁ ତୁମକୁ। ସତରେ କେବଳ ଭଲ ପାଉଥିଲି ତୁମକୁ ହିଁ ତୁମକୁ। ଅକାଳରେ ଛାଡ଼ି ଦେଇଗଲ ଭଲ ପାଇ ଅନ୍ୟ କାହାକୁ। ଭଲ ପାଇ ଅନ୍ୟ କାହାକୁ। ଯଦି ଭୁଲିବାର ଥିଲା ଭଲ ପାଉଥିଲ କାହିଁକି। ଯଦି ଭୁଲିବାର ଥିଲା ଭଲ ପାଉଥିଲ କାହିଁକି। ସାନ୍ତନା ମନ ଜାଣିବି ମିଛ କହୁଥିଲ କାହିଁକି। ମିଛ କହୁଥିଲ କାହିଁକି। ନିରୀହ ମନକୁ ଭର୍ତ୍ସନା ଦେବାକୁ କାହିଁକି ଚାହୁଁ। ନିରୀହ ମନକୁ ଭର୍ତ୍ସନା ଦେବାକୁ କାହିଁକି ଚାହୁଁ। ତୋରି ଲୋଭ ପାଇଁ ଆଜି ଏ ଜୀବନ ଯାଉ। ଆଜି ଏ ଜୀବନ ଯାଉ। ଭାବିଥିଲି ତୁ ଗୋଟେ ନାରୀ ନୁହେଁ ନାରାୟଣୀ। ଭାବିଥିଲି ତୁ ଗୋଟେ ନାରୀ ନୁହେଁ ନାରାୟଣୀ। ହେଲେ ଆଜି କହୁଛି ତୁ ଗୋଟେ ପ୍ରେମିକା ନୁହେଁ ତୁ ପାପିନି। ତୁ ଗୋଟେ ପ୍ରେମିକା ନୁହେଁ ତୁ ପାପିନି। ତୁ ଗୋଟେ ପ୍ରେମିକା ନୁହେଁ ତୁ ପାପିନି।